ଭିଜିବ ଉପକୂଳ ଓଡ଼ିଶା। ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳ ଆଜି ଲଘୁଚାପର ରୂପ ନେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାଫଳରେ ଆଜିଠୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଜି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ପ୍ରଭାବରେ ମାଲକାନଗିରିରେ ଆଜି ସକାଳୁ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଆସନ୍ତାକାଲି ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 12ଟି ଜିଲ୍ଲାକୁ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଉ ଏପଟେ ଗଣେଶ ପୂଜାରେ ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ। ଆଗାମୀ ସମୟରେ ଗଣେଶ ପୂଜା ଥିବାବେଳେ ଆୟୋଜକ ବା ପୂଜା କମିଟିମାନେ ବ୍ୟାପକ ମାତ୍ରାରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ପାଣିପାଗ ବିଭାଗର ଆକଳନ ବା ପାଣିପାଗ ବିଭାଗର ସୂଚନା ନିଶ୍ଚୟ ତାଙ୍କ ମନରେ ନିରାଶା ସୃଷ୍ଟି କରୁଥିବ, କାରଣ ଆୟୋଜନ ଉପରେ ହୁଏତ ବର୍ଷା ବାଧକ ସାଜିପାରେ। କାରଣ ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି ଏବଂ 12ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ବିଭିନ୍ନ ଜାଗାରେ ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ଏବଂ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ଏବଂ ବିଗତ କିଛି ଦିନ ତଳେ ଆମେ ଯେତେବେଳେ ଦେଖିଥିଲେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିଥିଲା, ସେ ସମୟରେ ମଧ୍ୟ କିଛି ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଭିନ୍ନ ଜାଗାରେ ନଦୀ ନାଳ ଫୁଲିବା ସହିତ ପାହାଡ଼ିଆ ଅଞ୍ଚଳରେ ବା ବିଭିନ୍ନ ଉଚ୍ଚା ଅଞ୍ଚଳରେ ଆମେ ଦେଖୁଥିଲେ ଭୂସ୍ଖଳନର ଆଶଙ୍କା ମଧ୍ୟ ରହିଥିଲା। ଏହା ବାଦ ତଳି ଅଞ୍ଚଳରେ ପାଣି ପଶିବା, ଲୋକଙ୍କୁ ବିଭିନ୍ନ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବା, ଏ ଦିଗରେ ମଧ୍ୟ ସତର୍କ ହୋଇଛି ସ୍ଥାନୀୟ ପ୍ରଶାସନ। କାରଣ ବର୍ତ୍ତମାନର ସ୍ଥିତି ନେଇ ପାଣିପାଗ ବିଭାଗ ଆକଳନ କରିବା ପରେ ବା ଆଗାମୀ ସମୟରେ ବର୍ଷା ନେଇ ସୂଚନା ଦେବା ପରେ ସ୍ଥାନୀୟ ପ୍ରଶାସନମାନେ ମଧ୍ୟ ଆଲର୍ଟରେ ଅଛନ୍ତି।